ସାଧାରଣତଃ ଆମ ଲୋକାଲିଟିରେ ଗ୍ରୀଷ୍ମ ଋତୁରେ ଦେଖାଯାଉଥିବା ମୁଖ୍ୟ ଚର୍ମରୋଗ ଜନିତ ସମସ୍ୟାଗୁଡ଼ିକ ହେଲା ମୁଖବ୍ରଣ, ଖରି ଫୁଟୁକା, ବାରମୂଳିଆ ଇତ୍ୟାଦି। ଏହି ସମସ୍ୟାରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ବ୍ୟକ୍ତି ତଥା ମହିଳା ପୁରୁଷ ସମସ୍ତେ ଏଥିରେ ପୀଡ଼ିତ ହୋଇଥାନ୍ତି। ଏଥିରେ ପୀଡ଼ିତ ହେବା ଦ୍ୱାରା ସେମାନେ ଅନେକ ପ୍ରକାରର କଷ୍ଟ ମଧ୍ୟ ଭୋଗିଥାନ୍ତି। ଏହି ସମସ୍ୟାର କାରଣ ହେଉଛି ଗରମ ଦିନେ ଆମ ମୁହଁରୁ ବାହାରୁଥିବା ଝାଳ ଓ ତେଲ ଅଧିକ ବାହାରୁଥିବାରୁ ଆମ ମୁହଁର ମୂଳରୋମ ବନ୍ଦ ହୋଇଯାଏ। ଧୂଳି ଓ ମେକଅପ୍ ଝାଳ ସହିତ ମିଶି ଅବରୋଧ ସୃଷ୍ଟି କରେ। ଗରମ ଓ ଆର୍ଦ୍ର ପରିବେଶରେ ଫ୍ଲୁଟି ବ୍ୟାକ୍ଟେରିଆ ସହିତ ମିଶି ଦ୍ରୁତ ଭାବରେ ବ୍ୟାପିଥାଏ। ଅପରିଷ୍କାର ହାତରେ ଆମ ମୁହଁକୁ ବାରମ୍ବାର ସ୍ପର୍ଶ କଲେ ଆମ ମୁହଁରେ ବ୍ରଣ ସୃଷ୍ଟି ହୋଇଥାଏ। ଖରି ଫୁଟା ହେବାର କାରଣ ଏହା ସାଧାରଣତଃ ଆମ ନଖ ସାଇଡ଼ରେ ହୋଇଥାଏ। ଅଧିକ ଗରମରେ ରହିବା କାରଣରୁ ହୋଇଥାଏ ଏବଂ ଫଙ୍ଗସ୍ ଦ୍ୱାରା ହୋଇଥାଏ। ଆର୍ଦ୍ର ଓ ଗରମ ପରିବେଶରେ ରହିଲେ ଏହା ହୋଇଥାଏ। ଗରମ ଟାଇ ପୋଷାକ ପିନ୍ଧିଲେ ଏହା ହୋଇଥାଏ। ଯଥା ନଖ ଟୁଲ୍ସ ବ୍ୟବହାର କରିବା ଦ୍ୱାରା ଏହା ହୋଇଥାଏ। ନେଲକଟର ବ୍ଲେଡ୍ ପାତ ଏବଂ ଅଧିକ ପାଣି ଦ୍ୱାରା ଏହା ହୋଇଥାଏ।